ଖଣ୍ଡପଡ଼ାର ଏଇ ଯେଉଁ ସୁନାମୁଇ ଡ୍ୟାମ୍ଟା ଏଇଟା ଆକ୍ଚୁଆଲି ମୁଁ ପ୍ରଥମ ଥର ଆସିଛି। ଆଗରୁ ଦେଖିଥିଲି, ଭିଡ଼ିଓ ଦେଖିଥିଲି, ବହୁତ ଭଲ ଲାଗୁଥିଲା, କିନ୍ତୁ ଏଠି ଆସିଲା ପରେ ସତରେ ଆହୁରି ଭଲ ଲାଗୁଛି। ପୁରା ଗୋଟେ ଶାନ୍ତି ଜାଗାଟା ପୁରା। ଆପଣ ମାନେ ପୁରା ଦିନ ଆପଣ ମାନେ କେତେ ପରିଶ୍ରମ କରୁଛନ୍ତି, କେତେ ଟେନସନରେ ବୁଲୁଛନ୍ତି କ'ଣ ନାହିଁ, କିନ୍ତୁ ଏଇ ଜାଗାକୁ ଆପଣ ଗୋଟେ ଥର ଆସିବେ, ଆସିକି ଏଠି ବସିବେ, କିଛି ଫ୍ୟାମିଲି ସହିତ ଆସନ୍ତୁ, ଆପଣ ସାଙ୍ଗସାଥି ସହିତ ଆସନ୍ତୁ, ଆସିକି ଏଠି ପୁରା ବସିବେ। ଆପଣ ଏଠି ଅଧଘଣ୍ଟେ ବସିଲା ପରେ ଆପଣଙ୍କ ପୁରା ମୁଣ୍ଡ ପୁରା ଥଣ୍ଡା ହେଇଯିବ, କେତେ ଟେନସନ୍ ହେଇଥିଲେ କ'ଣ ଥିଲେ କ'ଣ ନାହିଁ ବି, ପୁରା ଏଠି ବସିବେ। ଯେଉଁ ଥଣ୍ଡା ଥଣ୍ଡା ପବନ ମାନେ ଚାଲିଛି ବର୍ତ୍ତମାନ, ଆଉ ଦେଖନ୍ତୁ ଏଠି ବର୍ତ୍ତମାନ ସବୁ ବସିବା ପାଇଁ ସବୁ ବହୁତ ଗୁଡ଼ିଏ ମାନେ ସିଡ଼ି ଟାଇପ୍ ସବୁ କରାହେଇଛି। ଆଉ ଦେଖି ପାରୁଥିବେ ପଛେ ବର୍ତ୍ତମାନ ଏ ଯେଉଁ ସ୍ଲାବ୍ ପୁରା ମାନେ ନଡ଼ିଆ ଗଛ କେତେ ଲାଗିଛି। ଆଉ ବର୍ତ୍ତମାନ ଦେଖନ୍ତୁ ପୁରା ଯେଉଁ ଡ୍ୟାମ୍ରେ ସେ ପାଣି ପୁରା ଭର୍ତ୍ତି ହେଇକି ଅଛି, ଆଉ ପୁରା ସେ ପାଣି ଲାଷ୍ଟକୁ ଦେଖନ୍ତୁ ପୁରା ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଦୃଶ୍ୟ ବହୁତ କିନ୍ତୁ ମାନେ ପୁରା ମଜା ଆସୁଛି ପୁରା। ଆଚ୍ଛା, ଏଇଠି ଏଇଠି ବର୍ତ୍ତମାନ ଏଇ ବାଇପାସ୍ ଦେଇକି ଯିବା ନା? ଆଚ୍ଛା ଆଚ୍ଛା, ତୁମ ଦେଖ ଗାଡ଼ି ଆସୁଛି ଗୋଟେ। ଆଚ୍ଛା ଆଚ୍ଛା, ହଁ ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଖଣ୍ଡପଡ଼ା ଏଇଟା ଅଛି, ଖଣ୍ଡପଡ଼ା ବାଇପାସ୍କୁ ରାସ୍ତା ନାହିଁ କି? ଆଚ୍ଛା ଆଚ୍ଛା, ଆକ୍ଚୁଆଲି ଭାଇ ମାନେ ପୁରା କ'ଣ କି ଆଜି ବର୍ଷାଟା ପୁରା ଗୋଟେ ନଙ୍ଗା ବର୍ଷା ହେଇଛି, ଆଉ ଦେଖନ୍ତୁ ପୁରା ବର୍ଷା ହେଇକି ପୁରା ମାନେ ପାଣି ହେଇଯାଇଛି, ପୁରା ରୋଡ଼ରେ ଓଦା ହେଇଯାଇଛି। ଏବେ ଟିକେ ବର୍ଷା ମାନେ ପୁରା ଛାଡ଼ିନି, ପୁଣି ଟିକେ ଟିକେ ଝିପି ଝିପି ହେଉଛି, କାରଣ ବାତ୍ୟାଟା ଅଛି। ତ ମୁଁ ଭାବିଲି ଆଜି ଏଇ ଯେଉଁ ମାନେ ଅଛି କ୍ଲାଇମେଟ୍ଟା, ତ ଏଇ ଭିତରେ ଯଦି ମୁଁ ଆଜି ଗୋଟେ ଯିବି, ଆଜି ଗୋଟେ ଗଲେ ଆମର ଯେଉଁ ଖଣ୍ଡପଡ଼ାରେ ଅଛି ଗୋଟେ ଡ୍ୟାମ୍ ଅଛି ଗୋଟେ, ଆଉ ସେଇ ଯେଉଁ ଡ୍ୟାମ୍ଟା ହେଉଛି କ'ଣ କହିଲ ସୁନାମୁହି ଡ୍ୟାମ୍ଟା। ତ ଆଜି ଆପଣମାନଙ୍କୁ ଯାଉଛି ସୁନାମୁହି ଡ୍ୟାମ୍ ବୁଲିବା ପାଇଁ, ଦେଖିବା ବର୍ତ୍ତମାନ ଏଇ ଯେଉଁ ବର୍ଷା ହେଇଛି, ଦେଖିବା ସୁନାମୁହି ଡ୍ୟାମ୍ରେ ପାଣି କେତେ କ'ଣ ଅଛି, ଆଉ ଦେଖିବା ଡ୍ୟାମ୍ଟା କ'ଣ କେମିତି ବର୍ତ୍ତମାନ ଯେଉଁ କାମ ହେଇଛି, ଏଇ ଯେଉଁ ବର୍ତ୍ତମାନ କରୋନା ଚାଲିଥିଲା, କରୋନା ପରେ ପରେ ତାର ଅବସ୍ଥା କ'ଣ ଅଛି ଦେଖିବା ଟିକେ ଆଜି, ଆଉ ତାର ଟିକେ କିଛି ଭଲ ଭଲ ଭ୍ୟୁ ନେବା, କାରଣ ବର୍ଷା ପାଗରେ ଏଇ ଯେଉଁ ଡ୍ୟାମ୍ ଗୁଡ଼ା ବୁଲିଗଲେ କ'ଣ କି ତା ଭ୍ୟୁଟା ଗୋଟେ ବଢ଼ିଆ ଆସିବ। ଚାଲ ଆଜି ସେଇ ଆଜି ପୁରା ସୁନାମୁହି ଡ୍ୟାମ୍ର ସୌନ୍ଦର୍ଯ୍ୟକୁ ଆଜି ଗୋଟେ ପୁରା ଦେଖିବା। ଦେଖନ୍ତୁ ଏଇଟା ବର୍ତ୍ତମାନ ଯେଉଁ ଆଗେ ଦେଖାଉଛି, ଏଇଟା ହେଉଛି ଖଣ୍ଡପଡ଼ା ଯେଉଁ ପାହାଡ଼ଟା, ବଢ଼ିଆ ପୁରା ବର୍ଷା ପାଗକୁ ପୁରା ଗ୍ରୀନେରୀ ହେଇକି ଅଛି ପୁରା ଆଗରେ। ଆଉ ଏଠୁ ମୋତେ ଲାଗୁଛି ଆମେ ଯିବା ଡାହାଣ ପଟକୁ ଯିବା, ବାଁ ପଟେ ଏଠୁ ଗଲେ କ'ଣ କି ସେ ପୁରା ଖଣ୍ଡପଡ଼ା ମାର୍କେଟକୁ ବି ରାସ୍ତା ଅଛି, ଆମେ ଏବେ ଡାହାଣକୁ ଯିବା, କାରଣ ଏଠୁ ସିଧା ଯାଇକି ଆଗକୁ ଏଇ ଯେଉଁ ଅଛି ଡାହାଣ ପଟ, ସେ ଆଉଥରେ ଡାହାଣ ପଟକୁ ଯିବା। ତାପରେ ଏଇ ଯେଉଁ ରାସ୍ତାଟା ଯାଉନି କି, ଏଇଟା ଆକ୍ଚୁଆଲି ସିଧା ଏପଟେ ଗଲେ ପୁରା ଆପଣ ଯିବେ ଡାଇରେକ୍ଟ ନୟାଗଡ଼କୁ ଯିବେ, ଆଉ ୟାର ପଛପଟେ ତ ରହିଲା ଆମର ଖଣ୍ଡପଡ଼ା ବଜାରଟା। ଲାଗୁଛି ବର୍ଷା ଟିକେ ଚିପି ଚିପି ପକେଇଲାଣି। ଏଟା ଆମର ହଉଛି ଆମର ଖଣ୍ଡପଡ଼ାର କୋଭିଡ କେୟାର ସେଣ୍ଟରଟା। ମୋତେ ଲାଗୁଛି ବର୍ଷା ଛାଡ଼ିଥିଲା, ଆଉ ଥରେ ବି ବର୍ଷା ହେଲାଣି, କ'ଣ କରିବା। ବର୍ତ୍ତମାନ ଆମର ଆଗରେ ସୁନାମୁହି ଡ୍ୟାମ୍ଟା ପଳାଇଆସିଲାଣି, ଦେଖନ୍ତୁ ଡ୍ୟାମ୍ର ବାହାରୁ ଏଇଠି ବର୍ତ୍ତମାନ ଆମେ ବର୍ତ୍ତମାନ ଯିବା ଭିତରକୁ। ତ ଏଇଠି ବର୍ତ୍ତମାନ ଏଠୁ ସିଧା ଗଲେ ଆପଣଙ୍କୁ ଆସିବ ନୟାଗଡ଼, ତ ଏଠି ବର୍ତ୍ତମାନ ଆମେ ଡାହାଣ ଗାଡ଼ିଟା ବୁଲିବା, ଦେଖିବା ପଛରେ ଗାଡ଼ି ଆସୁଛି ନା ନାହିଁ, ନାଇଁ ଗାଡ଼ି ଆସୁନି। ତ ଯାହା ହଉ ଡ୍ୟାମ୍ଟା ଖୋଲା ଅଛି, ଏଇଟା ଡ୍ୟାମ୍ଟା କ'ଣ ସୁନାମୁହି ପର୍ଯ୍ୟଟନ ସ୍ଥଳୀ ଖଣ୍ଡପଡ଼ା ଜିଲ୍ଲା ନୟାଗଡ଼। ଏଠି ବର୍ତ୍ତମାନ ତାହେଲେ ଗାଡ଼ିଟା ଭିତରକୁ ନେଇଯିବା, ଏଇଟା ହେଲା ଗେଟ୍ଟା, ଖୋଲନ୍ତୁ। ଆରେ ବାଃ, କ'ଣ ଭ୍ୟୁ ଦେଖାଯାଉଛି ମୁଁ। ପୁରା ଦେଖନ୍ତୁ ଭ୍ୟୁଟା ପୁରା ଗୋଟେ ବୁବଲ ଦେଖାଯାଉଛି, ବର୍ଷା ପାଗ ଅଛି, ପୁରା ନଡ଼ିଆ ଗଛ ଲାଗିଛି, ପଛରେ ପାହାଡ଼ ଅଛି। ତ ବର୍ତ୍ତମାନ ତାହେଲେ ଧୀରେ ଧୀରେ ବର୍ତ୍ତମାନ ଭିତରକୁ ଯିବା, ଏଠି ଗାଡ଼ିଟା ରଖିଦେବା ଆଗ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
गोटे नुआ भिडियो सहित मुझक मोर यूट्यूब चैनल रे स्वागत करुच्ची। सांग मैंने देख पाए बर्तमान बर्षार माहौल चलती बात्या चलती तो आज मुझे भाविली आपन को आज गोटे डैम ने बुलाया को आउ ये डैम हूँ सुनामुही डैम आउ ये डैमटा ये आकचुअली नयागढ़ जिलार खंडपड़ा अंचल अवस्थित देखूँ पूरा पथरे से जो खंडपड़ा जंगल पहाड़ अच्छी आउ पहाड़ बर्तमान सामने देखूँ यहाँ हूँ सुनामुही डैम देखूँ डैम रे पूरा पानी ऑलरेडी फुल हो गई आउ वर्षा पाग को देखो के पूरा डैम रहा सौंदर्य के देखा बढ़िया देखा तो चलो आज बर्तमान धीरे धीरे मुझे नहींक जी डैम भितर को आ देखा बर्तमान ये वर्षा पागर डैमटा के देखा आपन ये रास्ता देखुंटे एक्चुअली एपट आस पे यहाँ खंडपड़ा मार्केट जा रास्ता आ खंडपड़ा बजार ये जो सीधा रोड जाइए यहाँ आप जब पूरा सीधा जी नयगढ़ को बर्तमान देखो रोड सैड्रे यहाँ हूँ सुनामुही डैम गेटा आप देखिपे बर्तमान तो वर्षा चली वर्षा टाइम डैम आसवे से डैम जो सौंदर्यता एक्चुअली से बहुत अधिक देखा जाए देखूँ पूरा डैम सामने रे पूरा तो पानी तो ऑलरेडी अच्छी सेपटे देख जंगल व्यू आईटा आप आसा हूँ आप एक्चुअली टिकेट घरटा ये टिकेट एक्चुअली जनके पांच टाँग लेखाए तो जड़े दी टाँग लेखे अच्छा जड़े दी टाँग लेखे बाकी गाड़ी पाँच टाँचा अच्छा ये बर्तमान आप आसवे जो ये गाड़ीटा को पार्किंग करने गाड़ी पार्क येटा आठ पार्किंग गाड़ी कला बर्तमान ये गाड़ी मैं गोटे पार्किंग करदे बर्तमान जीवा डैम भितर को जीवा बर्षा पाग हो बर्तमान देखते पूरा बर्षा जो बात्याटा नहीं किसी एक्चुअली कौन कि पूरा छाड़ू ये बर्तमान बसाप अच्छी पूरा डाइनिंग पूरा रखाई डाइनिंग सेट बसाप पूरा फैमिली सहित आस पूरा बसिक पूरा एंजय करेंगे फोटो सुट करने जगह बहुत बढ़िया है ठीक आज बर्षा चली ना टे पग शुक्ला रही आल लगे आ सब ये लगी नड़िया गच सब धाड़ी धाड़ी लगी सेपटे देखते बर्तमान पूरा बसाप सब होपटे सब छोट पा मैंने खेलने पर सब लगी बहुत प्रकार खेलना अच्छी खेलने बर्तमान से तल को जी देखा कौन कौन खेलना अच्छी पिले मैंने आप आसवे फैमिली सहित ये बर्तमान पूरा आपण पूरा दिन सारा टाइम स्पेंड करा को यहाँ गोटे बढ़िया जगह गोटे देखो ये गोटे अच्छी खेलना से पिला खेल मैंने पे खेल सेपटे भी बसाप भी बहुत मानने आमर बेच टाइप बनाही देख ली कि फोटो सुट करने गोटे बहुत बढ़िया जगह आ देखो वर्षा टाइम भ्यूटा केमी आसूस सुनामुही डैम छोट पा खेलने बहुत गुड़ आस खेलना अच्छी देखो ये बर्तमान ये सीढ़ी जाए ये चढ़ी चढ़ी जी चढ़ी गला सीधा ये बसिक पूरा उपर खस जोटा कि छोट पा बहुत मानने पूरा मन पसंद जो खेल जोटा सीधा एपट खसिक आसिकी ये पूरा तले पहुँचे आठ भी अच्छी दोली अच्छी ये दोली मत लगुच बोधे छोट पा खेली पारे आ बड़ पिला भी दोली खेली पारे बहुत एक्चुअली मजबूत अच्छे दोली पूरा बहुत भारी अच्छी भी छोट पा बड़ पा मैंने समस्त ये दोली से खेली पारे आर्तमान से गोटे अच्छी गोटे कौन गोटे आमर जेब्रा टाइप रोटे कौन खेलना अच्छी देखिए कौन सहीटा हाँ ये भी तो अच्छे ये छोट पा मैंने चलिकी ये सीढ़ी चढ़िकी एपर्त आसवे ये बसिक पूरा खसवे आपटे अच्छी छोट छुआ मानने कि बड़ लोक भी ये चाहिए बोलते खेली पारे एपटे बसिकी ये आम देखिए अच्छे मानने पूरा एपट सेपट हे यहाँ खेली पारे आर्तमान एवं ये जो डैम बर्तमान गोटे ओपन आमर जिम खोला है जोटा कि आप आसले मैंने पूरा एक्सरसाइज भी करें चलो सेपट लाइन की जी सेपट बर्तमान ये ओपन जिमटा खोला है देखा से ओपन जिम्रे कौन कौन सब जिन अच्छी मानने आसवे ये धर कि एक्सरसाइज करेंगे बॉडी मूवमेंट करेंगे चलो देखा सहीटा आ देखते पूरा भ्यूटा मान जो आज वर्षा पगटा हो गए भ्यूटा पूरा अलग प्रकार लगुच गोटे जंगल कूल अच्छी डैमटा अच्छी देखो जिम ये आप एक्सरसाइज करने बहुत गुड़िया मैंने
ଯନ୍ତ୍ରପାତି ଅଛି, ଆପଣ ଏଠି ଏକ୍ସରସାଇଜ୍ କରିପାରିବେ। ପୁରା ଏଇ ଲାଇନ୍ରେ ପୁରା ଯେତେ ଆପଣ ଦେଖୁଛନ୍ତି ସବୁ ପୁରା ମାନେ ଆପଣ ଏକ୍ସରସାଇଜ୍ କରିବା ପାଇଁ ବହୁତ ଗୁଡ଼ିଏ ଏଠି ମାନେ ଯନ୍ତ୍ରପାତି ଅଛି, ସେଠାରେ ଆପଣ କରିପାରିବେ। ବର୍ତ୍ତମାନ ଏଇ ଜିନିଷ ତ ଆପଣ ଆମେ ଦେଖିଦେଲେ, ବର୍ତ୍ତମାନ ଏଇ ଯେଉଁ ପାର୍କରେ ବର୍ତ୍ତମାନ କ'ଣ କ'ଣ ଅଛି ଛୋଟ ପିଲାଙ୍କ ପାଇଁ ଆଉ ବଡ଼ ପିଲାମାନଙ୍କ ପାଇଁ ବି, ଆଉ ସେପଟେ ବି ଦେଖନ୍ତୁ ଏପଟେ ବି ଆହୁରି କିଛି ଅଛି ମାନେ ଗୋଟେ ଖେଳଣା ଅଛି ନା ଛୋଟ ପିଲାଙ୍କ ପାଇଁ ବେସିକାଲି ଏଠି ବେଶୀ ଖେଳଣା ଅଛି। ଆଉ ସେପଟେ ଦେଖିବେ ସେଇ ଯେଉଁ ପାହାଡ଼ ଦେଖାଯାଉଛି, ଏଇଟା ଆକ୍ଚୁଆଲି ଖଣ୍ଡପଡ଼ା ପାହାଡ଼ଟା। ଖଣ୍ଡପଡ଼ାର ଏଇ ଯେଉଁ ସୁନାମୁହି ଡ୍ୟାମ୍ଟା, ଏଇଟା ଆକ୍ଚୁଆଲି ମୁଁ ପ୍ରଥମ ଥର ଆସିଛି। ଆଗରୁ ଦେଖିଥିଲି, ଭିଡ଼ିଓ ଦେଖିଥିଲି, ବହୁତ ଭଲ ଲାଗୁଥିଲା, କିନ୍ତୁ ଏଠି ଆସିଲା ପରେ ସତରେ ଆହୁରି ଭଲ ଲାଗୁଛି। ପୁରା ଗୋଟେ ଶାନ୍ତି ଜାଗାଟା, ପୁରା ଆପଣ ମାନେ ପୁରା ଦିନ ଆପଣ ମାନେ କେତେ ପରିଶ୍ରମ କରୁଛନ୍ତି, କେତେ ଟେନସନରେ ବୁଲୁଛନ୍ତି କ'ଣ ନାହିଁ, କିନ୍ତୁ ଏଇ ଜାଗାକୁ ଆପଣ ଗୋଟେ ଥର ଆସିବେ, ଆସିକି ଏଠି ବସିବେ, କିଛି ଫ୍ୟାମିଲି ସହିତ ଆସନ୍ତୁ, ଆପଣ ସାଙ୍ଗ ସହିତ ଆସନ୍ତୁ, ଆସିକି ଏଠି ପୁରା ବସିବେ। ଆପଣ ଏଠି ଅଧଘଣ୍ଟା ବସିଲା ପରେ ଆପଣଙ୍କ ପୁରା ମୁଣ୍ଡ ପୁରା ଥଣ୍ଡା ହେଇଯିବ, କେତେ ଟେନସନ୍ ହେଇଥିଲେ କ'ଣ ଥିଲେ କ'ଣ ନାହିଁ ବି, ପୁରା ଏଠି ବସିବେ। ଯେଉଁ ଥଣ୍ଡା ଥଣ୍ଡା ପବନ ମାନେ ଚାଲିଛି ବର୍ତ୍ତମାନ, ଆଉ ଦେଖନ୍ତୁ ଏଇଠି ବର୍ତ୍ତମାନ ସବୁ ବସିବା ପାଇଁ ସବୁ ବହୁତ ଗୁଡ଼ିଏ ମାନେ ସିଡ଼ି ଟାଇପ୍ ସବୁ କରାହେଇଛି। ଆଉ ଦେଖି ପାରୁଥିବେ ପଛେ ବର୍ତ୍ତମାନ ଏ ଯେଉଁ ସ୍ଲାବ୍ ପୁରା ମାନେ ନଡ଼ିଆ ଗଛ କେତେ ଲାଗିଛି। ଆଉ ବର୍ତ୍ତମାନ ଦେଖନ୍ତୁ ପୁରା ଯେଉଁ ଡ୍ୟାମ୍ରେ ସେ ପାଣି ପୁରା ଭର୍ତ୍ତି ହେଇକି ଅଛି, ଆଉ ପୁରା ସେ ପାଣି ଲାଷ୍ଟକୁ ଦେଖନ୍ତୁ ପୁରା ଯେଉଁ ପାହାଡ଼ ଅଛି ସେ ପାହାଡ଼ ଦୃଶ୍ୟ ବହୁତ କିନ୍ତୁ ମାନେ ପୁରା ମଜା ଆସୁଛି ପୁରା। ବର୍ତ୍ତମାନ ଆମେ ଟିକେ ଯିବା ଏଇ ଯେଉଁ ଡ୍ୟାମ୍ରେ ଯେଉଁ ପାଣି ଅଛି ବର୍ତ୍ତମାନ, ଦେଖିବା ବର୍ତ୍ତମାନ ପାଣି ମାନେ କେତେ ପାଣି ଅଛି, ଆଉ ସେପଟର କିଛି ଦୃଶ୍ୟ ଦେଖିବା କ'ଣ କେମିତି ଲାଗୁଛି। କିନ୍ତୁ ମାନେ ତ ଦୂରରୁ ତ ବର୍ତ୍ତମାନ ମୋତେ ଦେଖାଗଲାଣି ବହୁତ ବଢ଼ିଆ ଦୃଶ୍ୟ, ଆଉ ବି ଯେତେ ଆଗକୁ ଆଗକୁ ଯିବା ସେଠି ବର୍ତ୍ତମାନ ଦେଖିବା ମାନେ କ'ଣ କେମିତି ମାନେ ତା ସବୁ ଭ୍ୟୁ ଅଛି, କେମିତି କ'ଣ ଭ୍ୟୁ ମିଳୁଛି। ଆଉ ସେପଟେ ଆଗରେ ବି ଏଇ ଯେଉଁ ଡ୍ୟାମ୍ରୁ ପାଣି ବର୍ତ୍ତମାନ ଯାଉଛି ବାହାରକୁ ଯାଉଛି, ସେଟା ବି ଆଗକୁ ଯିବା ଦେଖିବା। କିନ୍ତୁ ଓଭରାଲ୍ ପୁରା ବର୍ତ୍ତମାନ ଟିକେ ବର୍ଷା ହେଉଥିଲା, କିନ୍ତୁ ବର୍ଷା ବର୍ତ୍ତମାନ ଛାଡ଼ିଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ଟିକେ ମାନେ ମଜା ଆସୁଛି ବର୍ତ୍ତମାନ ଆଗକୁ ଯାଇକି ଆହୁରି ମାନେ ଭିଡ଼ିଓଟା ବନେଇବା ପାଇଁ। କାରଣ ବର୍ଷାଟା ଯଦି କଣ୍ଟିନ୍ୟୁ ଲାଗି ରହିଲା ତାହେଲେ ମାନେ ମଜା ଆସୁନି ଭିଡ଼ିଓ ବନେଇବା ପାଇଁ। ବର୍ତ୍ତମାନ ଛାଡ଼ିଯାଇଛି, ପୁରା ବଢ଼ିଆ ଲାଗୁଛି, ପୁରା ଦେଖନ୍ତୁ ପୁରା ଭ୍ୟୁଟା କେମିତି ଲାଗୁଛି, ପୁରା ଗୋଟେ ପୁରା ବବାଲିଆ ହେଇଛି। ଆଉ ଆପଣମାନେ ଜଲ୍ଦି ଏପର୍ଯ୍ୟନ୍ତ ଆସିନାହାନ୍ତି ତାହେଲେ ନିଶ୍ଚୟ ଜଲ୍ଦି ଆସନ୍ତୁ ଏଇ ସୁନାମୁହି ଡ୍ୟାମ୍ଟାକୁ, ଆଉ ଟିକେ ଆସିକି ଟିକେ ବୁଲିକି ଯାଆନ୍ତୁ। ଆପଣମାନେ ଦେଖନ୍ତୁ ବର୍ତ୍ତମାନ ଡ୍ୟାମ୍ରେ ତ ପାଣି ବର୍ତ୍ତମାନ ପୁରା ପରିପୂର୍ଣ୍ଣ ହେଇକି ଅଛି, ଆଉ ଆଗେ ଦେଖନ୍ତୁ ପୁରା ପାହାଡ଼ର ସେଇ ଯେଉଁ ମନୋରମ ଦୃଶ୍ୟ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଠି ବର୍ତ୍ତମାନ ଏଇ ଆଗରେ ଏଠି ଆକ୍ଚୁଆଲି ଡ୍ୟାମ୍ରୁ ଆକ୍ଚୁଆଲି ପାଣି ନିଷ୍କାସନ କରାହେଉଛି, ଯେଉଁ ଛଡ଼ାହେଉଛି, କାରଣ ଡ୍ୟାମ୍ରେ ପୁରା ପାଣି ତ ତାହେଲେ ତ ମାନେ ଓଭରଲୋଡ଼୍ ହେଲେ ମାନେ ତ ପାଣି ଛାଡ଼ିବାକୁ ପଡ଼ିବ। ଏଠି ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାଟା, ଏଠୁ ବର୍ତ୍ତମାନ ପାଣି ପୁରା ଦେଖନ୍ତୁ ପୁରା ପାଣି ତ ପୁରା ଭରିକି ଅଛି, ଏଠି ଜାଣିନି କେତେ ପାଣି କେତେ ଆର ଗଭୀର କେତେ ଜାଣିନି ମୁଁ, ଦେଖନ୍ତୁ ବର୍ତ୍ତମାନ ଏଠୁ ବର୍ତ୍ତମାନ ପାଣି ତ ପୁରା ଫୁଲ୍ ହେଇକି ଅଛି, ଏଠୁ ପାଣି ପୁରା ଛଳ ଚାଲିଛି ବର୍ତ୍ତମାନ, କାରଣ ଯେଉଁ ପ୍ରକାର ବର୍ଷା ହେଉଛି ବର୍ତ୍ତମାନ ପାଣି ବର୍ତ୍ତମାନ ପୁରା ଡ୍ୟାମ୍ରେ ବର୍ତ୍ତମାନ ଯେତିକି ତା'ର ଲେବୁଲ୍ ଅଛି ସେତିକି ବର୍ତ୍ତମାନ ପାଣିଟା ପୁରା ତା ଉପର ଲେବୁଲ୍ ଗଲା ମାନେ ପାଣିଟା ତାକୁ ଛଡ଼ା ହେବା ନିହାତି ଦରକାର। ଆଉ ସେଠି ବର୍ତ୍ତମାନ ପିଲାମାନେ କିଛି ଗାଧୁଆ ଗାଧ କରୁଛନ୍ତି, ପାଣି ବେଶୀ ମାନେ ଛଡ଼ା ହେଇନି, ଅଳ୍ପ ମାନେ ଯେତିକି ଲେବୁଲ୍ ଅଛି ସେଇଟା ଉପରକୁ ପାଣି ଆସିଲା ମାନେ ସେ ଅଟୋମେଟିକ୍ ପାଣିଟା ପଳେଇବ। ଆଉ ଦେଖନ୍ତୁ ସେ ବାହା ସେପଟେ ପାଣିଟା ଦେଇକି ସେ ଆଗକୁ ଯାଉଛି। ସୁନାମୁହି ଡ୍ୟାମ୍ ବିଷୟରେ ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଆଶା କରୁଛି ଆଜିର ଏଇ ଯେଉଁ ବ୍ଲଗ୍ଟା ମୁଁ ଆସିକି ଯେଉଁ ସୁନାମୁହି ଡ୍ୟାମ୍ରେ କରିଥିଲି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଏଇ ଭିଡ଼ିଓରେ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଏ ଭିଡ଼ିଓକୁ ଆପଣଙ୍କର ବନ୍ଧୁ ପରିଜନ ମଧ୍ୟରେ ସେୟାର କରନ୍ତୁ। ଆଉ ଯଦି ଆପଣ ଏ ଚ୍ୟାନେଲ୍କୁ ମୋର ପ୍ରଥମ ଥର ପାଇଁ ଆସିଛନ୍ତି ଦୟାକରି ଏ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁ ବେଲ୍ ଆଇକନ୍ଟା ତାକୁ ଟିକେ ଅନ୍ କରିଦିଅନ୍ତୁ, ତାଦ୍ୱାରା ମୋର ଯେଉଁ ଆଗକୁ ଆଗକୁ ଯେଉଁ ଭିଡ଼ିଓ ସବୁ ଆସିବ ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ଆଗରେ ପହଞ୍ଚିଯିବ। ବହୁତ ଜଲ୍ଦି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାକୁ ଆସୁଛି, ବହୁତ ଜଲ୍ଦି ଆମେ ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ ମିଶିବା, ତେଣୁକରି ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଯତ୍ନ ନିଅନ୍ତୁ, ଆପଣଙ୍କର ପରିବାରର ଯତ୍ନ ନିଅନ୍ତୁ, ଆଉ ଆପଣଙ୍କର ଆଖପାଖ ସଫା ସୁତରା ରଖନ୍ତୁ। ବହୁତ ଜଲ୍ଦି ଆମେ ଆଉ ଗୋଟେ ଭିଡ଼ିଓ ସହିତ ମିଶିବା, ତେଣୁକରି ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।